ପୁରୁଷ ମାନଙ୍କ ପାଇଁ କ'ଣ ସତର୍କ ଆପଣ କରାଇବେ ଯେଉଁମାନେ ଆମକୁ ଦେଖୁଛନ୍ତି ଯେ କ'ଣ ସବୁ ରିସ୍କ ଫ୍ୟାକ୍ଟର ରହିଛି ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଯେଉଁଟାକି ବିପଦଜନକ ସମସ୍ତେ ଜାଣିବା ଦରକାର? ପ୍ରୋଷ୍ଟେଟ୍ କ୍ୟାନ୍ସର ଫାର୍ଷ୍ଟ ଆମେ ଯେମିତି ଦେଖିଲୁ ସିମ୍ପଟମ୍ସ, ୟୁରିନେରୀ ସିମ୍ପଟମ୍ସ ଆମେ ଡିସ୍କସ୍ କରିଛୁ। ସେକେଣ୍ଡ ହେଉଛି ଏଜ୍ ଆଉ କୋମୋରବିଡିଟିଜ୍, ଯଦି ଆପଣଙ୍କର ଡାଇବେଟିକ୍ ଅଛି, ଓବେସିଟି ଅଛି, ଏଜ୍ ଆପଣଙ୍କର ବଢ଼ି ଆସୁଛି, ମାନେ 50 ବର୍ଷ, 60 ବର୍ଷ, 70 ବର୍ଷରୁ ଆପଣଙ୍କ ପ୍ରୋଷ୍ଟେଟ୍ ରିସ୍କ ଏଜ୍ ସାଙ୍ଗରେ ବଢ଼ିବା ଆରମ୍ଭ ହୋଇଯାଏ। ତେଣୁ ଆମକୁ ଗୋଟେ ସ୍କ୍ରିନିଂ ଟେଷ୍ଟ ଥାଏ ଯେଉଁଟାକି ସେରମ୍ PSA ଟେଷ୍ଟ କୁହନ୍ତି। ତେଣୁ ଏଜ୍ ଆପଣ ବିୟଣ୍ଡ 50-60 ହେଲେ ଆପଣଙ୍କର ସ୍କ୍ରିନିଂ କରିବା କଥା, ଆନୁଆଲ୍ ସେରମ୍ PSA। ଆଉ ଯଦି କିଛି ସିମ୍ପଟମ୍ସ ଆସୁଛି ତାହେଲେ ତାଙ୍କର ଡିଜିଟାଲ୍ ରେକ୍ଟାଲ୍ ଏକ୍ଜାମିନେସନ୍, ଯେଉଁଟାକି ଆମେ ଆଙ୍ଗୁଳି ରେକ୍ଟମ୍ ଥ୍ରୁରେ ଦେଇକି ଆମେ ପ୍ରୋଷ୍ଟେଟ୍ଟାକୁ ପାଲ୍ପେଟ୍ କରିପାରିବା। ଆଉ ତା'ର ଚେଞ୍ଜେସ୍ ଥାଏ, ଯେମିତି ପ୍ରୋଷ୍ଟେଟ୍ ହାର୍ଡ଼ ହୋଇଯାଏ, ନୋଡ଼ୁଲାରିଟି ବଢ଼ିଯାଏ, ତା'ର ଅଲଗା ସବୁ କ୍ଲିନିକାଲ୍ ସିମ୍ପଟମ୍ସ ଅଛି ଯେଉଁଟାକି ଆମେ ପାଲ୍ପେଟ୍ କରିକି ଜାଣିପାରୁ। ଆଉ ତାକୁ ଆମେ ସେରମ୍ PSA ସାଙ୍ଗରେ କୋରିଲେଟ୍ କରିବୁ। ସେରମ୍ PSA ସାଧାରଣତଃ ଲୋକଙ୍କର 4 ନାନୋଗ୍ରାମ୍/ଡେସିଲିଟର୍, ସେତିକିରୁ କମ୍ ହେବା ଦରକାର। କିନ୍ତୁ ପ୍ରୋଷ୍ଟେଟ୍ ବଢ଼ିଲେ, ଯେଉଁଟାକି ବିନାଇନ୍ ହାଇପର୍ପ୍ଲାସିଆ ପ୍ରୋଷ୍ଟେଟ୍ ହେଉ କି କ୍ୟାନ୍ସର ହେଉ, ପ୍ରୋଷ୍ଟେଟ୍ PSA ବଢ଼ିବାକୁ ଲାଗେ। ତେଣୁ ବିୟଣ୍ଡ 5, 10, 20 ସେଗୁଡ଼ାକ ହେଲେ ତା'ର ରିସ୍କ ବି ବଢ଼ିଯାଏ, ପ୍ଲସ୍ ଆମେ ଟ୍ରିଟମେଣ୍ଟ ମନିଟରିଂ ବି ସେରମ୍ PSA କରିପାରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।